ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଏନଏସି ବୈଠକ ଗୃହଠାରେ ପୂର୍ବତନ ଉପାଧ୍ୟକ୍ଷଙ୍କ ସଭାପତିତ୍ୱରେ କବି ସୂର୍ଯ୍ୟ ବଳଦେବଙ୍କ ଜୟନ୍ତୀ ଅବସରରେ କବି ସୂର୍ଯ୍ୟ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ଉପସ୍ଥିତ ବୁଦ୍ଧିଜୀବୀଙ୍କ ମତାମତ ଗ୍ରହଣ କରିବା ପରେ ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ଉଦ୍ୟମ କରି 3 ଦିନ ବ୍ୟାପୀ ଷ୍ଟାଡିୟମଠାରେ ମହୋତ୍ସବ କରିବାକୁ ସ୍ଥିର କରାଯାଇଥିବା ସୂଚନା ମିଳିଛି। ବୈଠକରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସଂଗଠନ, ସରକାରୀ ଅଧିକାରୀ ଯୋଗ ଦେଇଥିବା ବେଳେ ବିଡ଼ିଓ ବାସୁଦେବ ନାୟକ, ପୋଲିସ ଡିଏସ୍ପି ଦିଲୀପ ଦାସ, ଏକ୍ଜିକ୍ୟୁଟିଭ୍ ଅଫିସର ବିବେକାନନ୍ଦ ନାୟକଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଯୁଗଳ କିଶୋର ନାହାକଙ୍କ ରିପୋର୍ଟ, ଉତ୍କଳ ଖବର।